ଯାଉଛି। ନା ନା ଆଜି ଉଠେଇବାନି, ମୋ ମୁଣ୍ଡ ତେଲ ଦେଇଛି। କାଲି ଛୁଟି ଭିତରେ କାଲି ଉଠେଇବା। ଆଜି ଟିକେ ମାର୍କେଟ ଯିବା। ପାଗଳ ନା କଣ ବେ? ତେଲ ଲଗେଇଛି। ଚାଲୁ ଆଜି ଟିକେ ଛକ ଆଡେ ଚା ପିଇକି ଆସିବା। ମୋ ଉପରେ ଚୁଟିରେ ଆଜି ତେଲ ଲଗେଇଛି। ତୁ ଯା ଘରେ ବନେଇକି ଟିକେ ପିଇ ଦେ। ତୁ ଉକୁଣି ମାଛିଲୁ। ଆଉ ମିଲ ସାଲ। ବହୁତ ଗରମ ହଉଛି ବେ। ଚାଲୁ ଟିକେ ବିଚ୍ ଆଡେ ଯିବା। ପୁଣି ତେଲୁଆ ମୁଣ୍ଡରେ। ମୁଁ ଯେବେ ଚୁଟି ଦେଇ ସାରିବି ସେବେ ଯିବା ହେଲା। ଭାଇ ମୁଁ ନା ବହୁତ ମୋଟା ହେଇଗଲିଣି। ଚାଲୁ କାଇଠୁ ଟିକେ ଦୌଡତେ ଯିବା। ଦୌଡ଼ିତେ ପୁଣି ଚିପ୍ ଚିପ୍ ତେଲୁଆ ମୁଣ୍ଡରେ। ମୁଁ ଯେବେ ଚୁଟି ଦେଇ ସାରିବି ତାପରେ ଦୌଡ଼ିତେ ଯିବା।